ନମସ୍କାର ବନ୍ଧୁମାନେ, ଆଜି ହେଉଛି ରବିବାର। ଶୁଭ ସକାଳ। ଆଜି ମୁଁ ଆମିଷ ମାର୍କେଟକୁ ଯାଇକରି କିଛି ଚୁନା ମାଛ, ସରୁ ଚିଙ୍ଗୁଡ଼ି ଆଉ କିଛି ମଧ୍ୟମ ଧରଣର ସାଇଜ୍ର ଚିଙ୍ଗୁଡ଼ି ଧରିକି ଆସିଥିଲି। ଏଇ ଚୁନା ମାଛର ନାଁ କ'ଣ ତ ମୁଁ ଜାଣିନି। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ ଏ ମାଛଟିର ନାଁ କ'ଣ। ତେବେ ମୋ ମା ଆଉ ମୋ ସାନ ଭଉଣୀ ମିଶିକିରି ମାଛ କିଣିବାରେ ଲାଗି ପଡ଼ିଛନ୍ତି। ଇଏ ହେଲା ମୋ ସାନ ଭଉଣୀ। ଘରକୁ ମାଛ ଟିକେ ଆସିଲା ମାନେ ସେ କିଣିବାକୁ ଭାରି ଏକ୍ସାଇଟମେଣ୍ଟ ହୋଇଯାଏ। ଇଏ ମଝିଆ ମାଛ କିଣା ଦେଖିବାକୁ ଚେୟାର ଗୋଟେ ଉଠେଇକି ଧରିକିରି ଛୋଟ ପିଲା ବାୟା ମନ। ଜେଜେମା ଆଉ ପିଇସିଙ୍କର ମାଛ କିଣା ଦେଖିବାକୁ ଆସି ବସି ପଡ଼ିଥିଲା। ଇଏ ହେଲା ଆମ ବାରିର ଦୃଶ୍ୟ। ଟିକେ ଜୁମ୍ କରିଦେଲି ପାଖରୁ ଦେଖାଯିବା ପାଇଁ। ବାରିପଟରେ ସେ ଆମର ବେଲ ଗଛ, ଚାକୁଣ୍ଡା ଗଛ, ଅନାବନା ଗଛ ଇତ୍ୟାଦି ସବୁ ଭରି ରହିଛି। ଇଏ ହେଲା ମୋ ମା, ଯିଏକି ଚୁନା ମାଛ ବାଛିବାରେ ବ୍ୟସ୍ତ। ଯେମିତିକି ମୁଁ କହିଥିଲି ଆପଣଙ୍କୁ, ଏ ମାଛର ନାଁ ମୋତେ ଜଣା ନାହିଁ। ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଏଇଟା କି ମାଛ ବୋଲି। ମୋ ବାପା ଏ ମାଛକୁ ଖାଇବାକୁ ଭଲ ପାଉଥିଲେ, ସେଥିପାଇଁ ମୁଁ ଏ ମାଛ ଟିକେ ଧରିକି ପଳେଇ ଆସିଲି। ବାପା ତ ନାହାନ୍ତି ଦୁନିଆରେ, ମୁଁ ଟିକେ ଖାଇବାକୁ ଭଲ ପାଇବି ବୋଲି ଧରିକି ପଳେଇ ଆସିଲି ସେ ଛୋଟ ମାଛ। ଆମର ଚୁନା ଚିଙ୍ଗୁଡ଼ିରେ ଆଜି ହେବ ସେ କଖାରୁ ଡଙ୍କ ପଡ଼ିବ। ମା କଖାରୁ ଡଙ୍କ ବାଛିବାରେ ବ୍ୟସ୍ତ। ପ୍ରୋସେସିଂ ଚାଲିଛି ସବୁ। ଇଏ ହେଲା ଚିଙ୍ଗୁଡ଼ି ଭଜା, ସରୁ ଚିଙ୍ଗୁଡ଼ି। ଇଏ ହେଲା ବଡ଼ ଚିଙ୍ଗୁଡ଼ି ଭଜା ହେଉଛି ଆଜି। ପିଲାମାନେ କହିଲେ ସମସ୍ତେ ବଡ଼ ଚିଙ୍ଗୁଡ଼ି ଖାଇବେ। ଭିଡ଼ିଓ ତ ମୁଁ ଷ୍ଟାର୍ଟ କରିଥିଲି, ହେଲେ ମୋ ମୁହଁ ଏପର୍ଯ୍ୟନ୍ତ ମୁଁ ଦେଖିନଥିଲି ଆପଣଙ୍କୁ। ଏପଟେ ଚାଲିଛି ମୋର ଚୁନା ମାଛ ପିଆଜ ରସୁଣ ଦିଆ ବସା, ଯେଉଁଟାକି ମୁଁ ଅତି ଭଲ ପାଏ। ଏଇ ମାଛଟିକୁ ଆମେ ସିଲଭର ପାତ୍ରରେ ବସେଇଥିଲୁ ହିଟର ମାଧ୍ୟମରେ, ଯାହାକି ତା'ର ଟେଷ୍ଟ ଆହୁରି ବେଶୀ ବାହାରିକି ଆସିବ। ଏପଟେ ଚୁନା ମାଛ ଚାଲିଥିଲା, ସେପଟେ ଆମର କଖାରୁ ଡଙ୍କ ଚିଙ୍ଗୁଡ଼ି ତରକାରୀ ଚାଲିଥିଲା ପ୍ରୋସେସିଂରେ। ତାପରେ ଆମର କଖାରୁ ଡଙ୍କ ପଡ଼ିଗଲା ସେଥିରେ। ଘରଣୀ ଆମର ରୋଷେଇ କରିବାରେ ବ୍ୟସ୍ତ ଏପଟେ। ଡଙ୍କ ଗୁଡ଼ା ଟିକେ ସିଝିଲା ପରେ ତାପରେ ଚିଙ୍ଗୁଡ଼ି ଭଜା ଗୁଡ଼ା ସେଥିରେ ପଡ଼ିବ। ଦେଖନ୍ତୁ, ଏଥର ଚିଙ୍ଗୁଡ଼ି ଭଜା ପକାଇବା ଆରମ୍ଭ ହେଇଗଲା ସେଥିରେ। ଇଏ ମଧ୍ୟ କିଛି ସମୟ ଭିତରେ ଏବେ କମ୍ପ୍ଲିଟ୍ ହେଇଯିବ। ଏବେ ମୋର ଖାଇବା ଆରମ୍ଭ ହେଇଯିବ। ପଖାଳ ଭାତ, ଘାଣ୍ଟ ତରକାରୀ, କଖାରୁ ଚିଙ୍ଗୁଡ଼ି ଭଜା। ଯେହେତୁ ମୁଁ ଚିଙ୍ଗୁଡ଼ି ବେଶୀ ଭଲ ପାଏନି, ସେଇଟା ଚିଙ୍ଗୁଡ଼ି ଅଳ୍ପ ନେଇଥିଲି। ଚୁନା ମାଛ କଷା। ହଉ ସାଙ୍ଗମାନେ, ଏଥର ମୁଁ ରହିଲି। ଏଇଟା ମୋର ପ୍ରଥମ ବ୍ଲଗ୍। ଯାହା କିଛି ଭୁଲ ହେଇଥିବ, ମୋତେ କ୍ଷମା କରିଦେବେ। ରହୁଛି ସାଙ୍ଗମାନେ, ନମସ୍କାର।